ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କ'ଣ ଆପଣମାନେ ବି ମୋ ପରି କେମିତି ହଷ୍ଟେଲରେ ରହୁଛନ୍ତି କି? ନିଜେ ରୋଷେଇ କରି ଖାଉଛନ୍ତି କି? ପାଖରେ ଯଦି ପରିବା ନାହିଁ, ତାହେଲେ ଠିକ୍ ଅଛି, ମୋ ପରି କେମିତି ଥରେ ଟ୍ରାଏ କରନ୍ତୁ। ଥରେ ଖାଆନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ଲାଗୁଛି। ପୁରା ବିରିୟାନୀ ଖାଇଲା ଭଳିଆ ଲାଗିବ ବା। ଯେଉଁ ଝିଅମାନେ ଘରେ ରହିକି ରୋଷେଇ କରୁଛନ୍ତି, ସେମାନଙ୍କୁ ବି କହୁଛି, ସେମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେକେଣ୍ଡ ଥରକୁ ଆଉ କେହି ଆପଣଙ୍କୁ କହିବେନି ଯେ ଆପଣ ରୋଷେଇ କରନ୍ତୁ ବୋଲି। ମୋ ପାଖରେ କିଛି ପରିବା ନଥିଲା। ତାପରେ ଭାବିଲି, ମୁଁ କ'ଣ କରିବି ଆଜି? ଗୋଟେ କିଛି ଗୋଟେ ୟୁନିକ୍ କିଛି ଗୋଟେ କରିବାର ଅଛି। ଫାଷ୍ଟ ଭାତ ରୋଷେଇ କରିସାରିଲି। ତାପରେ କ'ଣ କଲି ନା, ସୋୟାବିନ୍ ଥିଲା, ସୋୟାବିନ୍ ଭାଜିଦେଲି। ସୋୟାବିନ୍ ଭାଜି ସାରିଲା ପରେ ପିଆଜ, ଅଦା, ରସୁଣ ଛେଚା, ତାକୁ ମଧ୍ୟ କଷି ସାରିଲି। ତାପରେ ସେଥିରେ ପକାଇଦେଲି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଦେନ୍ ଗରମ ମସଲା। ଦେନ୍ ସେଥିରେ ଟିକେ ପାଣି ଦେଇଦେଲି। ତାପରେ ଅଦା ରସୁଣ କଷାଟା ହେଇସାରିଲା ପରେ ସେଥିରେ ସେଥିରେ ମିଲ୍କ ମେକର ପକାଇଦେଲି। ଟଙ୍କିକିଆ ଟମାଟୋ ସସ୍ ଦୁଇ ପ୍ୟାକେଟ୍ ଓ ଚିଲି ସସ୍ ଗୋଟେ ପ୍ୟାକେଟ୍, ତାକୁ ପକାଇକି ଟିକେ ତାକୁ ଟିକେ ଘାଣ୍ଟି ଦେଲି। ତାପରେ ସେଥିରେ ପକାଇଦେଲି ଭାତ, ଯେଉଁଟାକି ମୁଁ ରୋଷେଇ କରିଥିଲି ଅରୁଆ ଭାତ। ଆପଣମାନେ ଉଷୁନା ଭାତରେ ଆପଣମାନେ କରିପାରିବେ। ହଁ, ମୁଁ ଏଇଠି ଗୋଟେ ମିଷ୍ଟେକ୍ କରିଦେଲି, ଯେଉଁଟାକି ମୋର ଭାତ ବହୁତ ନରମ ହେଇଯାଇଥିଲା। ଆପଣ ନରମ ଭାତ ନେବେନି, ଆପଣ ଟାଣ ରଖିଥିବେ ଭାତ ନେବେ। ଆଗେ ଫାଇନାଲ୍ ରେଜଲ୍ଟ।